ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କେନ୍ଦ୍ର ବିରୋଧରେ ରଣହୁଙ୍କାର, ଆଜିଠୁ ଦୁଇଦିନିଆ ଧର୍ମଘଟ ଆରମ୍ଭ କରିଛନ୍ତି 10ଟି ଶ୍ରମିକ ସଂଗଠନ। ପ୍ରଭାବରେ ସାରା ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଟ୍ରେନ୍ ଓ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ନାରାବାଜି କରୁଛନ୍ତି ଆନ୍ଦୋଳନକାରୀ। ବୁଲେଟିନ୍ ଆରମ୍ଭ କରିବା ଭାରତ ବନ୍ଦ ସମ୍ପର୍କିତ ଖବର। ଆଜିଠୁ ସାରା ଦେଶରେ ଦୁଇଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ହଡ଼ତାଳ କରୁଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ବିଭିନ୍ନ ସ୍ଥାନରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଥିବା ଶ୍ରମିକ ସଂଗଠନ ଅଭିଯୋଗ ଆଣିଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ବି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନକାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। ଶ୍ରମିକ ସଂଗଠନର ହଡ଼ତାଳ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାଜ୍ୟରେ ବସ୍, ଟ୍ରକ୍, ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏବେ ଆସନ୍ତୁ ନଜର ପକାଇବା ବନ୍ଦର ପ୍ରଭାବ କିଭଳି ରହିଛି ରାଜ୍ୟର ବିଭିନ୍ନ ସହରରେ। ରାଜଧାନୀ ଭୁବନେଶ୍ୱର ହେଉ କି କଟକ ସହର, ବ୍ରହ୍ମପୁର ହେଉ କି ପୁରୀ, ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରେଳ ରୋକ କରିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି, ଫଳରେ ଦୂର ଯାତ୍ରା ପାଇଁ ବାହାରିଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପାରାଦୀପରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ଦିନ ଯେତିକି ଗଡୁଛି ପ୍ରଭାବ ମଧ୍ୟ ସେତେ ଅଧିକ ବଢ଼ିବାରେ ଲାଗିଛି। ଆପଣ କେଉଁଠି ଅଛନ୍ତି ଏବଂ କ'ଣ ଦେଖୁଛନ୍ତି ସ୍ଥିତି? ବରମୁଣ୍ଡାରେ ସ୍ଥିତି ସଙ୍ଗୀନ ସାଙ୍ଘାତିକ ଏଇଥିପାଇଁ, କାରଣ ଯେହେତୁ ଏଇ ଯେଉଁ ପ୍ରକାର 10ଟି ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି ତାର ପ୍ରଭାବ ପଡ଼ିଛି। ପ୍ରଥମେ ଦୁଇଟି ଚିତ୍ର ଆମେ ଦେଖେଇବୁ, କିଏ ପୁରା ଯେଉଁ ବ୍ୟାଗ୍ର ଚିତ୍ର ଦେଖୁଥିବେ, ଅନେକ ମଧ୍ୟ ବ୍ୟାଗ୍ ଧରିକି ଏଠି ବସିକି ରହିଛନ୍ତି, କାରଣ ଯେହେତୁ ବସ୍ ବନ୍ଦ ରହିଛି ତାର ହେଉଛି ଏ ଝଲକ, ଏବଂ ଟ୍ରେନ୍ ତ ବନ୍ଦ ରହିଛି ଅନେକ ସ୍ଥାନରେ, କିନ୍ତୁ କିଏ ବ୍ୟାଗ୍କୁ ତକିଆ କରିଛି ତ ଆଉ କିଏ ବ୍ୟାଗ୍କୁ କାନ୍ଧରେ ବସାଇ କାନ୍ଧରେ ରଖିଛି, ଇଏ ହେଉଛି ତାର ବାସ୍ତବ ଝଲକ ବରମୁଣ୍ଡାର। ଏବଂ ଯେହେତୁ ରାଜ୍ୟରୁ ବର୍ତ୍ତମାନ ସବୁଠୁ ସବୁ ଜାଗାକୁ ଅନ୍ୟ ରାଜ୍ୟକୁ ମଧ୍ୟ ଏଇଠାରୁ ବସ୍ ଯାଏ, ତେଣୁ ବସ୍ ଚଳାଚଳ ବନ୍ଦ ଯୋଗୁଁ ମଧ୍ୟ ଏଠି ଜନଜୀବନ ବାଧାପ୍ରାପ୍ତ ହୋଇଛି। ଆଉ ଆପଣ ଦେଖୁଛନ୍ତି ଯେ ବରମୁଣ୍ଡା ଯେଉଁ ବସ୍ଷ୍ଟାଣ୍ଡ ରହିଛି, ଏଇ ବସ୍ଷ୍ଟାଣ୍ଡରେ ଯେଉଁ ବିଭିନ୍ନ ବସିବା ସ୍ଥାନ ରହିଛି, ବସିବା ସ୍ଥାନରେ ଅନେକ ଯାତ୍ରୀ ମଧ୍ୟ ବସିଛନ୍ତି, ଅନେକ ମଧ୍ୟ ଶୋଇଛନ୍ତି, ଯେହେତୁ ବସ୍ ଚାଲୁନି, ବାଧ୍ୟ ହୋଇକି ସେମାନେ ଏଠି ପଡ଼ିକି ରହିଛନ୍ତି। ଆଜ୍ଞା, ଆପଣ କେଉଁଠିକି ଯାଇଥାନ୍ତେ ଏବଂ ଏତେ ବସ୍ ବନ୍ଦ ରହିଛି ଆପଣ ଜାଣିଥିଲେ କି ନାହିଁ? ଆମେ ଆଗରୁ ଆଜ୍ଞା ଜାଣିନୁ, ବର୍ତ୍ତମାନ ଆମ ଘର ହେଉଛି ନୟାଗଡ଼, ମୋ ନାଁ କେଶବ ମହାଗୁଡ଼, ଓଲ୍ଟପୁର ମେଡ଼ିକାଲକୁ ଯାଇଥିଲି 3 ଦିନ ହେଲା, କାଲି ଜାଣିଥିଲେ ବି ପଳେଇଥାନ୍ତୁ, ମୁଁ ଜାଣିପାରୁନି। ଭୋରୁ ଭୋରୁ ଅଟୋରେ ଆସିଲା ଆସିକି ଏଠି ଗାଡ଼ି ବନ୍ଦ, ବର୍ତ୍ତମାନ ଏଠି ବସିକି ହିନସ୍ତା ହେଉଛୁ, ଆଉ ଗାଧା ପାଧା ନାହିଁ, ଖାଇବା ପିଇବା ନାହିଁ, ଏଠି ଏଇନେ ବସିକି ହିନସ୍ତା ହେଉଛୁ। ଦୋକାନ ବଜାର ବନ୍ଦ ଅଛି ପ୍ରାୟତଃ, କ'ଣ କରିବେ ବର୍ତ୍ତମାନ? କେଉଁଠି ଯାଇକି ଦେଖିବା, କେଉଁଠି ହେଲେ ମଠ ହେବା, କେଉଁଠି କ'ଣ ଖାଇବା, ଆଉ କ'ଣ କରିବା? ଏ ବର୍ତ୍ତମାନ ତ ଯାଇକି ଖାଇନି, ଗାଧେଇନୁ, ଖାଇନି ଗାଧେଇନି, କେଉଁଠି ହେଲେ ଖାଇବା କରିବେ, କ'ଣ କରିବେ? କେଉଁଠି ଯାଇଥାନ୍ତେ, କ'ଣ ବର୍ତ୍ତମାନ ଦେଖୁଛନ୍ତି? ଭଦ୍ରକ ଯାଇଥାନ୍ତି। ଭଦ୍ରକ ଯାଇଥାନ୍ତି, କ'ଣ କରିବେ ବର୍ତ୍ତମାନ? ଆଜ୍ଞା, କ'ଣ କରିବା, ବସ୍ ତ ବନ୍ଦ ଅଛି, କିନ୍ତୁ ଯେଉଁଟା ହେଉଛି ବି ସେଇଟା ଠିକ୍ ହେଉଛି, ସମସ୍ତଙ୍କ ପାଇଁ ଭଲ ପାଇଁ ହେଉଛି। ଏଇଟା ଶ୍ରମିକ ପାଇଁ ପଇସା ବଢ଼ିବା ପାଇଁ କି 18,000 ସର୍ବନିମ୍ନ ହେବା ପାଇଁ ଏଇଟା ବି ହେଉଛି, ସମସ୍ତେ ତ ହଇରାଣ ହେଉଛନ୍ତି, ହେବା ଆଉ କ'ଣ ଅଛି, ବସିଛନ୍ତି ବସିବା ଆଉ। ଶୁଣୁଛନ୍ତି ମୋଟାମୋଟି ପ୍ରତିକ୍ରିୟା ଯେହେତୁ ଏମାନେ ଦୁଇଜଣ ଯାତ୍ରୀ କହୁଥିଲେ, ଜଣେ ସମର୍ଥନ କରୁଛନ୍ତି, ଯେହେତୁ ଶ୍ରମିକମାନଙ୍କ କଥା ପଡ଼ିଛି, ଚାଷୀଙ୍କ କଥା ପଡ଼ିଛି, ଖଟେଖିଆ କଥା ପଡ଼ିଛି, ମୂଲିଆ ମଜଦୁରଙ୍କ କଥା ପଡ଼ିଛି, ଏବଂ ଗୋଟେ ଶ୍ରମିକ ସଂଗଠନ ଧାରଣା ବିକ୍ଷୋଭ କରୁଥିବା ଧାରଣା ଦେଉଛି, ସେଥିପାଇଁ ମଧ୍ୟ ଏମାନେ ସମର୍ଥନ କରୁଛନ୍ତି। ଆଜ୍ଞା, ମୋଟାମୋଟି ବର୍ତ୍ତମାନ କେତେ ବର୍ତ୍ତମାନ ପ୍ରଭାବିତ ଆପଣ ଏକୁ ନେଇକରି? ବର୍ତ୍ତମାନ ମୁଁ ଯାହା ଉପଲବ୍ଧି କରୁଛି, ଭୁବନେଶ୍ୱରରେ ଏମିତି ବନ୍ଦ ସଫଳ କେବେ ଆଗରୁ ମୁଁ ଦେଖିନି, 80% ଏ ବନ୍ଦ ସଫଳ ଅଛି। ମୁଁ ନରସିଂହପୁର ଯାଇଥାନ୍ତି, ବଡ଼ମ୍ବା ନରସିଂହପୁର, କଟକ ଜିଲ୍ଲା, ମୋ ଘର ନରସିଂହପୁରର ଅଢ଼େଇଗୁଣ୍ଡି।
ମୁଁ ଦୁଃଖିତ ନୁହେଁ ଯେ ମୁଁ ଯାଇପାରିଲିନି, କିନ୍ତୁ ଯେଉଁମାନେ ଏଇ ଭଳିଆ ଡାକରା ଦେଇକରି ଏ କାମ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। କେନ୍ଦ୍ର ସରକାର ବିରୁଦ୍ଧରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଏଇଟା ଯଥାର୍ଥତା ଅଛି। ଆଚ୍ଛା, ଆପଣ କୋଉଠୁ ଆସିଥିଲେ, କୋଉଠୁ ଯାଇଥାନ୍ତେ? ଆଜ୍ଞା, ଆମେ ତାମିଲନାଡୁ ଆସିଛୁ, ଏବେ ମୟୂରଭଞ୍ଜ ଯାଇଥାନ୍ତୁ। ବସ୍ ଚଳାଚଳ ବନ୍ଦ ପାଇଁ ଆମେ ବହୁତ ଦୁଃଖିତ ଅଛୁ। ଆପଣ ତାମିଲନାଡୁ ଆସିଲେ ଏଠାକୁ? ଆମେ ତାମିଲନାଡୁ ଯାଇଥାନ୍ତୁ କାମ ପାଇଁ, ତାମିଲନାଡୁ କାମ ଫେରିକି ଏପଟେ ମୟୂରଭଞ୍ଜ ଯାଇଥାନ୍ତୁ। ଆଚ୍ଛା, ତ ମୟୂରଭଞ୍ଜ ଏବେ ଯାଇପାରିବେନି, କେମିତି ରହିବେ, କୋଉଠି ରହିବେ? ମୁଁ ସେଇଟା ହିଁ ଚିନ୍ତା କରୁଛୁ, କେମିତି ରହିବୁ, କେମିତି କ'ଣ। ଏଇ ବସ୍ଷ୍ଟାଣ୍ଡ ଆମେ ଆଗରୁ ଜାଣିନଥିଲେ ଏଠି ଏମିତି ହବ ବୋଲି, ତ ଏଇଠି ଆସିଲା ପହଞ୍ଚିଲା ପରେ କହୁଛି ଏମିତି ଗାଡ଼ି ବନ୍ଦ ହେଇଛି ବୋଲି କହୁଛନ୍ତି। ଆମେ ଏବେ କ'ଣ କରିବୁ କ'ଣ ନାହିଁ ଏମିତି ସେଇଟା ଚିନ୍ତାରେ ଅଛୁ। ତାମିଲନାଡୁ କ'ଣ କାମ କରିବା ପାଇଁ କାମ ତାମିଲନାଡୁରେ କାମ କରତେ ଯାଇଥିଲୁ ନା, ଓଡ଼ିଶା ମାନେ ଘରକୁ ଯାଉଛୁ, ଆଉ ଘରକୁ ଯିବା ପାଇଁ କାହିଁ ଅଧା ବାଟରେ ଏମିତି ହେଇଗଲା, ଆମେ କେମିତି ଯିବୁ ଘରକୁ ସେଇଟା ଚିନ୍ତାରେ ଅଛୁ। ଶୁଣୁଛନ୍ତି ତାମିଲନାଡୁ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଟ୍ରେନ୍ରେ ସେମାନେ ଆସୁଥିଲେ ଏବଂ ସେମାନେ ଜାଣିନଥିଲେ ଯେ ପ୍ରକୃତିରେ ଯେଉଁ ଶ୍ରମ ସଂଗଠନ ବା ଟ୍ରେଡ୍ ୟୁନିୟନ୍ ବନ୍ଦ ଡାକରାଯାଇଛି, ସେ ବନ୍ଦର ପ୍ରଭାବ ଏତେ ମାତ୍ରାରେ ପଡ଼ିବ ସେ ମଧ୍ୟ ଜାଣିନଥିଲେ, ଯାହାକୁ ନେଇ ମଧ୍ୟ ସେ ଚିନ୍ତାରେ ଅଛନ୍ତି। ସେଠି କାମ କରିବା ପାଇଁ ଯାଇଥିଲେ ତାମିଲନାଡୁକୁ ଫେରୁଥିଲେ। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଇବୁ ଯେ ଏଠି ମଧ୍ୟ ଜଣେ ତକିଆରେ ବ୍ୟାଗ୍କୁ ତକିଆ କରିକି ବର୍ତ୍ତମାନ ଅପେକ୍ଷାରତ। ଆଜ୍ଞା, କ'ଣ କହିବେ ଆପଣ ଏଠି କେଉଁଠି ଯାଇଥାନ୍ତେ ଆପଣ? ମୁଁ କେନ୍ଦୁଝରରୁ ଆସିଥିଲି ଆଜ୍ଞା, ମୁଁ ଏଠି ଭୁବନେଶ୍ୱର ଆସିଥିଲି, କିନ୍ତୁ ବସ୍ ନାହିଁ ଯେଉଁ ମୁଁ ଏଠି ଅପେକ୍ଷା କରିଛି ଷ୍ଟାଣ୍ଡରେ। କ'ଣ କାମ ଥିଲା? ମୁଁ ଝିଅକୁ କଲେଜରେ ଛାଡ଼ିବା ପାଇଁ ଆସିଥିଲି, ଆଉ ଫେରିକି ମୁଁ କେନ୍ଦୁଝର ଯାଇଥାନ୍ତି, କିନ୍ତୁ ମୁଁ ଯାଇପାରୁନି, ଏମିତି ବସିକି ରହିଛି ସାର୍। ଆଉ ବସ୍ ଚଳାଚଳ ଆଜି ବନ୍ଦ ରହିଛି, କ'ଣ କରିବେ ଆପଣ? ମୁଁ ଏମିତି ସାର୍ ଏଇଠି ବସିକି ରହିଥିବି ଯେପର୍ଯ୍ୟନ୍ତ ବସ୍ ନ ଚାଲିଛି, ଆଉ କ'ଣ କରିବି ସାର୍? ଆଜ୍ଞା, ବହୁତ ଅସୁବିଧା ସାର୍। ଅସୁବିଧାର ତ ଗୋଟିଏ ଗୋଟିଏ ଝଲକ ଆପଣ ଶୁଣିଛନ୍ତି, କିଏ ତାମିଲନାଡୁ, କିଏ କେନ୍ଦୁଝର, କିଏ ମୟୂରଭଞ୍ଜ ଏବଂ କିଏ ଭଦ୍ରକ ଯାଇଥାନ୍ତା, ଏବଂ ସମସ୍ତେ ଗୋଟିଏ ଗୋଟିଏ କଥା କହୁଛନ୍ତି, କାହା ପାଖେ ଖବର ନାହିଁ, କେଉଁମାନେ ସମର୍ଥନ କରୁଛନ୍ତି ଅନେକ ମଧ୍ୟ ଜାଣିନାହାନ୍ତି। ପ୍ରକୃତିରେ ଏଭଳି ଇମ୍ପାକ୍ଟ ପଡ଼ିବ, ଟ୍ରେଡ୍ ୟୁନିୟନ୍ର ଏତେ ଇମ୍ପାକ୍ଟ ରହିବ, ଅନେକ ମଧ୍ୟ କିଏ ବିଶ୍ୱାସ କରିନଥିଲେ ଏଭଳି ବନ୍ଦ ସଫଳ ହେବ, ଏବଂ ଯାହାଫଳରେ ଅନେକ ଲୋକ ମଧ୍ୟ ହଇରାଣ ହରକତ ହେବ, ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା, ଆପଣ କେଉଁଠି ଯାଇଥାନ୍ତେ ବର୍ତ୍ତମାନ? ଆପଣ ଏଠି ବସିଛନ୍ତି ରାରଙ୍ଗପୁର ଯାଇଥାନ୍ତୁ ଆମେ, ବହୁତ ଅସୁବିଧା ଲାଗୁଛି ଆମକୁ, ବସ୍ ମିଳୁନି, ଏପଟୁ ଯିବୁ କେମିତି, ଘର ପ୍ରୋବ୍ଲେମ୍। ରାରଙ୍ଗପୁର ବେଙ୍ଗଲୋର ଯାଇଥିଲୁ, ବେଙ୍ଗଲୋରରୁ ଆମେ ଆସିଛୁ, ଟ୍ରେନ୍ ସଫର ଦୁଇ ଦିନ ହେଲାଣି ଆମେ ରାରଙ୍ଗପୁର କେମିତି ଯିବୁ, ବସ୍ ଚାଲୁନି, କ'ଣ କରିବା? ରାଇରଙ୍ଗପୁର ତ ବସ୍ ଯାଉନି, ଏବେ କେମିତି କ'ଣ କରିବେ ଏଠି, କେମିତି ଅସୁବିଧା ହେଉଛି? ପୁରା ଅସୁବିଧା, ଆଉ କ'ଣ କରିବାକୁ, ଏମିତି ଭୋକରେ ଅଛୁ, ଆଉ କ'ଣ କରିବାକୁ? ଭୋକରେ ଅଛନ୍ତି, ଅସୁବିଧା ହେଉଛି, ବାଧ୍ୟ ହେଉଛନ୍ତି, କର୍ମକୁ ଆଦରିକି ପଡ଼ିକି ରହିବା କଥା। ପୁଣି ଆମେ ଆପଣଙ୍କୁ ନେଇଛୁ ଆଉ ଏକ ସ୍ଥାନକୁ ଯେଉଁଠି ଅନେକ ଲୋକ ମଧ୍ୟ ବସିଛନ୍ତି, ସେଠି ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଇଏ ଗୋଟେ ଚିତ୍ର ଆମେ ଦେଖାଇବୁ ଯେ କିଭଳି ଭାବରେ ବସ୍ ଆସିନି, ପୁରା ଶୋଇପଡ଼ି ଶୋଇକି ରହିଛନ୍ତି ଏଇଠି, ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏ ଯେଉଁ ଦୟନୀୟ ଚିତ୍ର ଆପଣ ଦେଖୁଥିବେ, ଯେତେବେଳେ ଘରକୁ ଫେରିବା କଥା, ଘର ନେବେ, କିନ୍ତୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣ ଲଗାତାର ସକାଳୁ ବୁଲୁଛନ୍ତି ପୁରା ଭୁବନେଶ୍ୱର, ଏବଂ ବର୍ତ୍ତମାନ ଯେତେ ସବୁ ସ୍ଥାନ ଦେଖିଲେଣି ବୁଲିଲେଣି, କୋଉଠି ଦୋକାନ ସବୁ, ଜଳଖିଆ ଦୋକାନ କି ଆଉ କିଛି ଦୋକାନ ଖୋଲା ହୋଇଛି କି? କାରଣ ଏଇ ଯାତ୍ରୀମାନେ ଅଖିଆ ଅପିଆ ଏଠାରେ ବସି ରହିଛନ୍ତି, ଏବଂ ଷ୍ଟେସନରେ ବି ଯାତ୍ରୀମାନେ ବସି ରହିଛନ୍ତି, ଏମାନେ ଯଦି ଦିନ ତମାମ ଆଜି ଏମିତି ବସି ରହିବେ, ଖାଇବେ କ'ଣ, କେମିତି କ'ଣ ଅନ୍ୟାନ୍ୟ କାର୍ଯ୍ୟ କରିବେ, ସେ ନେଇ କିଛି ଦେଖୁଛନ୍ତି କି ଆପଣ ସ୍ଥିତି, କିଛି ଦୋକାନ ଖୋଲା ଅଛି କି? ଏ ସଂକ୍ରାନ୍ତରେ ମୁଁ ଟିକେ ଆହୁରି ସ୍ପଷ୍ଟ କରିଦେଉଛି ସ୍ୱାତି, ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ରାଜ୍ୟରେ ସମର୍ଥନ କରିଦେଇଛନ୍ତି ଟ୍ରେଡ୍ ୟୁନିୟନ୍ର ଆନ୍ଦୋଳନକୁ, ସେତେବେଳେ ବନ୍ଦ ଏକ ପ୍ରକାର ପ୍ରଭାବ ରହିଛି, ବନ୍ଦର ପ୍ରଭାବ ରହିଛି, ପ୍ରଭାବହୀନ ନୁହଁ, କିନ୍ତୁ ସାମାନ୍ୟ କାଁ ଭାଁ କିଛି କିଛି ସ୍ଥାନରେ ଦୋକାନ ମଧ୍ୟ ଖୋଲିଛି, ଛୋଟ ଛୋଟ ଜଳଖିଆ ଦୋକାନ, କିନ୍ତୁ ବଡ଼ ବଡ଼ ଦୋକାନ ଏଇଥିପାଇଁ ଖୋଲିନି, ସେମାନଙ୍କର ଭୟ ରହିଛି କାରଣ କିଛି ଅସୁବିଧା ହେବ, ଏବଂ ଅନେକ ସ୍ଥାନରେ ମଧ୍ୟ ପୋଲିସ ପହରା ଦେଉଛନ୍ତି ଯେ ଲୋକଙ୍କର କିଭଳି ପ୍ରୋବ୍ଲେମ୍ ନ ହୁଏ, ଅସୁବିଧା ନ ହୁଏ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯେତେବେଳେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଆମେ ମଧ୍ୟ ତାଙ୍କୁ ସହଯୋଗ ହାତ ବଢ଼ାଇଛୁ, କହିଦେଉଛୁ ମଧ୍ୟ ଏଇ ଜାଗାରେ ଜଳଖିଆ ଦୋକାନ ଖୋଲିଛି, ଏଠିକି ଯାଆନ୍ତୁ ଆପଣ, ଏଠି ଖାଇ ଚାଲିକି ଆସିପାରିବେ, ଇଏ ମଧ୍ୟ ଆମେ ଏ ସଂକ୍ରାନ୍ତରେ ଆମେ ତାଙ୍କୁ ସୂଚନା ଦେଇସାରିଛୁ। କିନ୍ତୁ କିଛି କିଛି ସ୍ଥାନରେ ଦୋକାନ ଖୋଲିଛି, ଯାହାଫଳରେ ଲୋକମାନେ କିଛି ଯାଇକି ଜଳଖିଆ ଖାଇପାରିବେ, ଏବଂ କାଁ ଭାଁ ବସ୍ଷ୍ଟାଣ୍ଡରେ ମଧ୍ୟ, ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଏଠି ଗୋଟେ ଦୁଇଟି ହୋଟେଲ ଖୋଲିଛି, କିନ୍ତୁ ବାକି ହୋଟେଲ ବନ୍ଦ ରହିଛି, ସେ ହୋଟେଲର ଚିତ୍ର ଆମେ ଦେଖାଇବୁ। ବର୍ତ୍ତମାନ ଯେଉଁ ହୋଟେଲ ଖୋଲିଛି ବସ୍ଷ୍ଟାଣ୍ଡରେ, କେବଳ ଲୋକମାନେ ଖାଇବେ, ସେ ସଂକ୍ରାନ୍ତରେ କିଛି କିଛି ହୋଟେଲ ଖୋଲିଛି, କିନ୍ତୁ ସବୁ ହୋଟେଲ ଖୋଲିନି, ପାଖାପାଖି ଏଠି ତିନୋଟି
ତିନୋଟି ହୋଟେଲ ଖୋଲିଛି କିନ୍ତୁ ବାକି ହୋଟେଲ ବନ୍ଦ ରହିଛି। ତେଣୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆମ ପାଖରେ ଯାହା କ୍ୟାମେରା ଯାହା କଏଦ ହୋଇଛି ବା ବର୍ତ୍ତମାନ ଯାହା ରେକର୍ଡିଂ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏ ଯେଉଁ ଝଲକ ଏ ଝଲକରୁ ବାରି ହୋଇପଡ଼ୁଛି ଯେ ବନ୍ଦ କିଭଳି ଭାବରେ ରହିଛି ଏବଂ ଅନେକ ବସ୍ ମଧ୍ୟ ସମ୍ପୂର୍ଣ୍ଣ ଅଟକି ରହିଛି। କାରଣ ଯେଉଁ ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ଏହାକୁ ସ୍ୱାଗତ କରୁଥିବା ବେଳେ କିନ୍ତୁ ଯେଉଁମାନେ ହଇରାଣ ହରକତ ହେଉଛନ୍ତି ସେମାନେ ମଧ୍ୟ ଟିକେ ମନ ଭିତରେ ରୋଷ ଏକତ୍ରିତ କରନ୍ତୁ ପୁଣି ଥରେ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି କଟକକୁ ଯେଉଁଠି ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ସେ ଅଛନ୍ତି ବାଦାମବାଡ଼ି ବସ୍ଷ୍ଟାଣ୍ଡରେ। ନବେଶ, ଆମେ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଯଦି ବାଦାମବାଡ଼ି ବସ୍ଷ୍ଟାଣ୍ଡ ଚିତ୍ର କଥା କହିବା, କଟକର ବାଦାମବାଡ଼ି ହେଉଛି ଏମିତିଆ ଜାଗା ଯେଉଁଠିକି ପ୍ରତିଦିନ ବିଭିନ୍ନ ସ୍ଥାନରୁ କନେକ୍ଟେଡ୍ ହୋଇଥାଏ ବସ୍ଗୁଡ଼ିକ ଏବଂ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଯାତ୍ରୀ ସମସ୍ତେ ଯିବା ଆସିବା କରିଥାନ୍ତି ଏବଂ ବାଦାମବାଡ଼ି ଗୋଟିଏ ମୁଖ୍ୟ ବସ୍ଷ୍ଟାଣ୍ଡ। ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ? ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ସ୍ଥିତି ଆପଣ ନିଜେ ଚିତ୍ର ହିଁ ଆଖିରେ ଦେଖନ୍ତୁ ବାଦାମବାଡ଼ି ବସ୍ଷ୍ଟାଣ୍ଡର ବର୍ତ୍ତମାନ କେମିତି ଅଛି। ଆପଣ ଯେଉଁ କଥା କହିଲେ ଲକ୍ଷାଧିକ ଯାତ୍ରୀ ଦୈନିକ ଯାତାୟାତ କରନ୍ତି, ଇଏ ହେଉଛି ବାଦାମବାଡ଼ି ବସ୍ଷ୍ଟାଣ୍ଡର ଆଜିର ଚିତ୍ର ଏବଂ ଦିନ 11:15 ଚିତ୍ର। ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁ ତିନି ଖଣ୍ଡ ବସ୍ ବି ଆପଣ ଦେଖୁଛନ୍ତି ତାହା ଗତକାଲି ରାତିରୁ ଏଇଠି ରହିଛି। ଏମିତି କୌଣସି ଗୋଟିଏ ବସ୍ ଆଜି ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଆସିନାହିଁ, କିମ୍ବା ଏଠାରୁ କୌଣସି ଗୋଟିଏ ବସ୍ କୌଣସି ଗନ୍ତବ୍ୟସ୍ଥଳକୁ ବା ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇନାହିଁ। ଯେଉଁ ଯାତ୍ରୀମାନେ ଆପଣ ଦେଖୁଛନ୍ତି ବି ଆଟାଚ୍ ଧରିକି ଆସିଛନ୍ତି, ବ୍ୟାଗ୍ ଧରି ଆସିଛନ୍ତି, ସେମାନେ ଅନେକ ଆଶାରେ ଅନେକ ପରିଶ୍ରମ କରି ଏଠାକୁ ଆସିଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଯେ କାଳେ କୌଣସି ବସ୍ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବ, ସେଇ ଆଶା ନେଇ ଆସୁଛନ୍ତି। କେବଳ ଏଠି ଗୋଟିଏ ଜଣେ ଯାତ୍ରୀ କିମ୍ବା ଅନେକ ଜଣଙ୍କର କଥା ନୁହେଁ, ବରଂ ଶହ ଶହ ଯାତ୍ରୀ ଅନେକ ସ୍ଥାନରୁ ଆସିଛନ୍ତି ଏବଂ ସେମାନେ ସାଧାରଣତଃ ବସ୍ଷ୍ଟାଣ୍ଡକୁ ଆସିଛନ୍ତି ବସ୍ ଖଣ୍ଡେ ପାଇବା ପାଇଁ, କିନ୍ତୁ ବସ୍ ଆଜି ମିଳୁନାହିଁ। ଭାଇ, ଆପଣ କେଉଁଠୁ ଆସିଥିଲେ ଏବଂ କେଉଁଠିକି ଯିବାର ଥିଲା? ହେଭି ଲଗେଜ୍ ଆଣିଛନ୍ତି, କେମିତି ଦିନ ଚଳୁଛି ଆପଣଙ୍କର? କେମିତି ଚଳିବ ଭାଇ, କନ୍ୟାକୁମାରୀରୁ ବର୍ତ୍ତମାନ ଆସିଲୁ, ଯିବୁ ଯାଜପୁର ଟାଉନ, ଗାଡ଼ି ଘୋଡ଼ା ତ ନାହିଁ କି କିଛି ନାହିଁ, ଏଠିର ଖାଇବା ପିଇବା ବି ଠିକ୍ ନାହିଁ। ଯାଜପୁର କେମିତି ଯିବେ, ତ ବସ୍ ଚାଲୁନି, ଦେଖିବା କେମିତି କ'ଣ କରିବା ଆଉ। ଘର ନିଜ ଯାଜପୁର? ଆପଣ ଯାଜପୁର ସିମିଳିଆ ପଞ୍ଚାୟତ। କେତେବେଳେ ପହଞ୍ଚିଲେ ବାଦାମବାଡ଼ିରେ? ଏଠି ବାଦାମବାଡ଼ିରେ ପହଞ୍ଚିଲେ 9 ଖଣ୍ଡ ବେଳେ। ଟ୍ରେନ୍ରେ ଆସିଥିଲେ, ଯାଜପୁର ଯିବେ, କନ୍ୟାକୁମାରୀରେ ଆସିଥିଲେ, ତେବେ ଜଣେ ଯାତ୍ରୀ ନୁହେଁ, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପରିବାର ନେଇକି ଲୋକମାନେ ଆସୁଛନ୍ତି, ଗୋଟେ ପରିବାର ତାର ଦୁଇଟି ପିଲାଙ୍କୁ ନେଇକି ଆସୁଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଗନ୍ତବ୍ୟସ୍ଥଳକୁ ସେମାନଙ୍କର ଯିବେ। ତେଣୁ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଦୈନିକ ଆମେ କହିପାରିବା ଲକ୍ଷାଧିକ ଯାତ୍ରୀଙ୍କର ଭିଡ଼ ଜମିଥାଏ, କିନ୍ତୁ ଆଜି ପରିସ୍ଥିତି କିଛି ଭିନ୍ନ ରହିଛି ଏବଂ ଯାତ୍ରୀମାନେ ଆସିଛନ୍ତି ସତ, କିନ୍ତୁ ଅନେକ ଅସୁବିଧା ସେମାନଙ୍କୁ ହେଉଛି। ବାଟ ପାଉନା ଜଣେ ଯାତ୍ରୀ ଅଛନ୍ତି, ଯିଏକି ପଚାରିବା ଭାଇନା ଆପଣ କେତେ ଜରୁରୀ କାମରେ କଟକ ଆସିଥିଲେ ଏବଂ ଏଠୁ କୁଆଡ଼େ ଯିବାର ଅଛି ଆପଣ? ମୁଁ ଏଠୁ ନୂଆପଡ଼ା ଯିବାର ଅଛି, ଆଉ ମୁଁ ମେଡ଼ିକାଲ ଆସିଥିଲି, ମୋ ଭାଇକୁ ଆଣିଥିଲି, ଆଉ ଏବେ ତ ଯିବାର ଅଛି, ଲେକିନ୍ ବସ୍ ମିଳୁନି, ସବୁ ଷ୍ଟ୍ରାଇକ୍ ଅଛି, କ'ଣ କରିବା? କେମିତି ପ୍ଲାନ୍ କରୁଛନ୍ତି, କେମିତି ଯିବେ? ୱେଟ୍ କରିବାକୁ ପଡ଼ିବ ଆଉ। ଅନ୍ୟ ଉପାୟ କିଛି ଆପଣ ଘରକୁ ଯିବା ପାଇଁ, ନୂଆପଡ଼ା ଯିବା ପାଇଁ ଅନ୍ୟ ଉପାୟ କିଛି? ଆଉ ତ ଉପାୟ ନାହିଁ ନା ଯିବା ପାଇଁ, ଅସୁବିଧା ଅନ୍ୟ ଉପାୟ ନାହିଁ। ଏବଂ ଯଦି ଟ୍ରେନ୍ କଥା କହିବା, ଟ୍ରେନ୍ ଚଳାଚଳ ମଧ୍ୟ ବିଲକୁଲ ସ୍ୱାଭାବିକ ନାହିଁ। ଆମେ ଯାହା ଷ୍ଟେସନ୍ରେ ଦେଖିଥିଲୁ, ଶହ ଶହ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଛି ଏବଂ ହଜାର ହଜାର ଯାତ୍ରୀ କେବଳ କଟକ ଷ୍ଟେସନ୍ ହିଁ ଅଟକି ରହିଛନ୍ତି, କାରଣ ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଏଭଳି ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳିଥାଏ, ବର୍ଷକ 12 ମାସ ଏଠି ଭିଡ଼ ରୁହେ ଏବଂ ଦୈନିକ ପାଖାପାଖି 3-4 ହଜାର ବସ୍ ଏଠିକି ଆସନ୍ତି ଏବଂ ଏଠୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନ ଯାଇଥିଲେ, କିନ୍ତୁ ଆଜି ସମାନ ପ୍ରଶ୍ନ ଆପଣଙ୍କୁ ବି ପଚାରିବି। ଯେତେବେଳେ ମୁଁ ସୁମନ୍ତଙ୍କୁ ପଚାରିଥିଲି, ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆପଣ ସକାଳୁ ଲଗାତାର ଦେଖୁଛନ୍ତି ଚିତ୍ର କଟକର ଏବଂ ଯେତିକି ଅଞ୍ଚଳ ଆପଣ ବୁଲି ସାରିଲେଣି, ଯେତିକି ଯାତ୍ରୀ ରେଳ ଷ୍ଟେସନରେ ଅଟକି ରହିଛନ୍ତି, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବି ଅଛନ୍ତି, କୋଉଠି ଜଳଖିଆ ଦୋକାନ କିଛି ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ଅଛି କି ଯାହାଦ୍ୱାରା କି ଲୋକମାନେ ଉପକୃତ ହୋଇପାରିବେ? ବିଲକୁଲ ବିଲକୁଲ ବି ନାହିଁ। ଆମେ ଯେମିତି ଜଣେ ଯାତ୍ରୀ ଜଣ କହିଲେ ତାଙ୍କ ଖାଇବା ପିଇବା ସମସ୍ୟା ସୃଷ୍ଟି ହେଉଛି, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ପାଖାପାଖି 70-80 ଦୋକାନ ଅଛି, କିନ୍ତୁ ଗୋଟେ ଦୋକାନ ତ ବର୍ତ୍ତମାନ ଖୋଲା ଅଛି, କିନ୍ତୁ ସେ ଦୋକାନରେ ଗ୍ରାହକ ନାହାନ୍ତି ଏବଂ ବାକି ଯେଉଁ ସାମ୍ନା ଦେଖୁଛନ୍ତି ସବୁ ଫଳ ଦୋକାନ ସବୁ ଅଛି, ଫୁଡ଼୍ ଷ୍ଟଲ୍ ରହିଛି ଏବଂ ଏ ସବୁଯାକ ଦୋକାନରେ ବର୍ତ୍ତମାନ ତାଲା ପଡ଼ିଛି, ବ୍ୟବସାୟୀ ଆସିନାହାନ୍ତି, ଯେହେତୁ ବ୍ୟବସାୟ ହେବାର ନାହିଁ ଏବଂ ଯାତ୍ରୀ ତ ନାହାନ୍ତି, ତେଣୁ ବ୍ୟବସାୟ ବି କେମିତି ହେବ? ଗୋଟିଏ ମାତ୍ର ପୁରା ବସ୍ଷ୍ଟାଣ୍ଡରେ ମାତ୍ର ଗୋଟିଏ ଦୋକାନ ଖୋଲା ରହିଛି ଏବଂ ଯଦି ଜଳଖିଆ କଥା କହିବେ, ସକାଳୁ ଅନେକ ଲୋକ ଜଳଖିଆ ମଧ୍ୟ କରିନଥିବେ ଏବଂ ଖାଇବା ତ ଦୂର କଥା। କେବଳ ଏଇ ବାଦାମବାଡ଼ି ବସ୍ଷ୍ଟାଣ୍ଡ ନୁହଁ, ସହର ଯାକରେ ଏହି ସମସ୍ୟା ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରୁ ଲୋକମାନେ ଫସି ଯାଇଛନ୍ତି।